ପୁରୀରେ ପୁଣି ଅଗ୍ନି ଜଳୁଛି ନୀଳାଦ୍ରି କମ୍ପ୍ଲେକ୍ସ। କାହିଁକି ବାରମ୍ବାର ଘଟୁଛି ଏପରି ଘଟଣା? ସୂଚନା ଅନୁସାରେ, ଗତ 8 ତାରିଖ ରାତି ପାଖାପାଖି 7ଟା ସମୟରେ ପୁରୀ ବଡ଼ଦାଣ୍ଡ ସ୍ଥିତ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ତଳ ମହଲରେ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ଏହି ସାରା ମାର୍କେଟକୁ ବ୍ୟାପି ଯାଇଥିଲା। ନିକଟରେ ଥିବା ଦୋକାନଗୁଡ଼ିକରେ ପୋଷାକ, ଚପଲ, କସ୍ମେଟିକ୍ସ ଜିନିଷ ରହିଥିବାରୁ ନିଆଁକୁ ଆୟତ୍ତ କରିବା ଅସମ୍ଭବ ହୋଇପଡ଼ିଥିଲା। ତେବେ ଘଟଣାସ୍ଥଳରେ 10 ଜଣରୁ ଅଧିକ ଦମକଳ ବାହିନୀ ଉପସ୍ଥିତ ରହି ସଂଘର୍ଷ ଚଳାଇଥିଲେ ହେଁ ନିଆଁ ଲିଭିବାର ନାଁ ଧରିନଥିଲା। ତେବେ ଶେଷରେ ଦୀର୍ଘ 36 ଘଣ୍ଟା ପ୍ରୟାସ ପରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଆୟତ୍ତ ହୋଇଥିଲା। ଏ ବାବଦରେ ସ୍ଥାନୀୟ ଅଗ୍ନିଶମ ବିଭାଗ ଅଧିକାରୀ ସୂଚନା ଦେଇଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଗୃହ ରାଷ୍ଟ୍ରମନ୍ତ୍ରୀ ଓ ଅଗ୍ନିଶମ ଡିଜି ଉପସ୍ଥିତ ରହି ପରିସ୍ଥିତିକୁ ତଦାରଖ କରିଥିଲେ। ତେବେ ଗୋଟିଏ ଦିନ ନ ପୁରୁଣୁ ପୁଣି ପୁରୀରୁ ଆସିଛି ଏକ ବଡ଼ ଖବର। ପୁଣି ପୁରୀରେ ଦେଖିବାକୁ ମିଳିଛି ଅଗ୍ନିକାଣ୍ଡ। ସୂଚନା ମୁତାବକ, ଆଜି ପୁଣି ଥରେ ପୁରୀରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ପୁରୀର ନୀଳାଦ୍ରି କମ୍ପ୍ଲେକ୍ସର ହ୍ୟାଣ୍ଡଲୁମ୍ ଶୋରୁମରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉପସ୍ଥିତ ରହି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ତେବେ ମାତ୍ର ଗୋଟିଏ ଦିନ ବ୍ୟବଧାନ ପରେ ପୁରୀରେ ଦ୍ୱିତୀୟ ଥର ପାଇଁ ନିଆଁ ଲାଗିବା ଘଟଣାକୁ ନେଇ ଶ୍ରୀକ୍ଷେତ୍ରବାସୀଙ୍କ ଚିନ୍ତା ବଢ଼ିଯାଇଛି। କାହିଁକି ଶ୍ରୀ ଜଗନ୍ନାଥଙ୍କ ଧାମରେ ବାରମ୍ବାର ଅଘଟଣ ଘଟୁଛି, ତାହା ସାରା ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ନମସ୍କାର।